ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ କୋ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜାରାଣୀ, ମୁଁ ଏଇ ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ସିରି, ସେ କନ୍ୟା ଏକା ଦେବ ଭରି। ଚକିତେ ପୂର୍ଣ୍ଣାହୁତି ସାରି, ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି, ପ୍ରାଣୀ ପ୍ରୀତିର ଅମୃତ ବରସି। ଆସିଲା ମନେ ଆଉ ଆଶା କଲି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ